ପିଲେମାନେ ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସ୍କୁଲ ଖୋଲିବା ଓ ବାର୍ଷିକ ପରୀକ୍ଷାକୁ ନେଇ ତୁମେମାନେ ଚିନ୍ତିତ ଅଛ ନା? ବ୍ୟସ୍ତ ହୁଅ ନାହିଁ, ଦଶହରା ପରେ ସ୍କୁଲ ଖୋଲିବା ଏବଂ ଚଳିତ ବର୍ଷ ପାଇଁ ପ୍ରତ୍ୟେକ ବିଷୟର ପାଠ୍ୟ ଖସଡ଼ାର ପାଖାପାଖି 30% ହ୍ରାସକୁ ନେଇ ଆମ ସମ୍ମାନୀୟ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ତୁମେ ପଞ୍ଚମ ଓ ଷଷ୍ଠ ଶ୍ରେଣୀର ପିଲାମାନେ ଏହି ଭିଡ଼ିଓଟିକୁ ଭଲରେ ଦେଖ। ବାର୍ଷିକ ପରୀକ୍ଷା ପାଇଁ କେଉଁ ବିଷୟଗୁଡ଼ିକୁ ପଢ଼ିବ ଓ କିପରି ପ୍ରସ୍ତୁତ ହେବ ଜାଣିପାରିବ। ପିଲେମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଚ୍ଛା, ତେବେ ଆମେ ପ୍ରଥମେ ପଞ୍ଚମ ଶ୍ରେଣୀର ସିଲାବସ୍ ବିଷୟରେ ଜାଣିବା। ପ୍ରଥମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ଦେଖିବା। ଏଥିରେ ବାଦ୍ ଦିଆଯାଇଥିବା ବିଷୟଗୁଡ଼ିକ ହେଉଛି 2, 9, 12 ଏବଂ 14। ଭିଡ଼ିଓରେ ଥିବା ସୂଚୀପତ୍ରର ଫଟୋକୁ ଦେଖ, ସେଥିରେ ମାର୍କିଂ କରାଯାଇଛି। ଓକେ, ଏବେ ଆମେ ପଞ୍ଚମ ଶ୍ରେଣୀର ଇଂଲିଶ ବିଷୟରେ ଜାଣିବା। ଏଥିରେ ବାଦ୍ ଦିଆଯାଇଥିବା ଚାପ୍ଟର ଗୁଡ଼ିକ ହେଉଛି Part 1 Chapter 1, Part 2 Chapter 2 ଆଣ୍ଡ ଇଟ୍ସ ଫଲୋଅପ୍ ଲେସନ୍, Chapter 3 ଆଣ୍ଡ ଇଟ୍ସ ଫଲୋଅପ୍ ଲେସନ୍, ଆଣ୍ଡ Chapter 6 ଆଉ ତା'ର ବି ଫଲୋଅପ୍ ଲେସନ୍। ତୁମେମାନେ ମାର୍କିଂ ହୋଇଥିବା ଚାପ୍ଟର ଗୁଡ଼ିକୁ ଦେଖ, ଭଲରେ ଜାଣିପାରିବ। ପଞ୍ଚମ ଶ୍ରେଣୀର ଗଣିତ ଏବଂ ବାଦ୍ ଦିଆଯାଇଥିବା ଚାପ୍ଟର ଗୁଡ଼ିକ ହେଉଛି 5, 6, 12, 14, 15, and 20। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ Chapter 3, 5, 20, 6, 10, 16 ସିଲାବସ୍ରୁ ବାଦ୍ ଦିଆଯାଇଛି। ଏବେ ଆମେ Class 6 ସିଲାବସ୍ ବିଷୟରେ ଜାଣିବା। ପ୍ରଥମେ ଆମ ସାହିତ୍ୟ, ଏଥିରେ ବାଦ୍ ଦିଆଯାଇଥିବା ବିଷୟଗୁଡ଼ିକର କ୍ରମିକ ସଂଖ୍ୟା ହେଉଛି 4, 5, 7, 11। Class 6 ଇଂଲିଶ, ଏଥିରେ Part 2 Chapter 4 and 5 ବାଦ୍ ଦିଆଯାଇଛି ଏବଂ ଅନ୍ୟ ସମସ୍ତ ବିଷୟ ଯେଉଁଗୁଡ଼ିକ ପଢ଼ା ହେବ ତା'ର ଫଲୋଅପ୍ ଲେସନ୍ ଗୁଡ଼ିକୁ ବାଦ୍ ଦିଆଯାଇପାରେ। ଷଷ୍ଠ ଶ୍ରେଣୀ ଗଣିତ Chapter 6, 8, 10, and 12 ବାଦ୍ ଦିଆଯାଇଛି। ଷଷ୍ଠ ଶ୍ରେଣୀ ବିଜ୍ଞାନ, ବାଦ୍ ଦିଆଯାଇଥିବା ଚାପ୍ଟର ନମ୍ବର ହେଉଛି 10, 11, 14, 17, and 18। ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ Chapter 8 ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, Chapter 9 ଶକମାନଙ୍କର ଶାସନ, କୁଶାଣ ରାଜତ୍ଵ ଯାହାର ପେଜ୍ ନମ୍ବର ହେଉଛି 65-70, Chapter 10 ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏବଂ ପଲ୍ଲବ ବଂଶ, ଚାଲୁକ୍ୟ ବଂଶ ଓ ବର୍ଦ୍ଧନ ବଂଶ, ଏବଂ ରାଜନୀତି ବିଜ୍ଞାନର Chapter 1 ପରିବାର ବଂଶ ଏବଂ Chapter 4 ବାଦ୍ ଦିଆଯାଇଛି। ଷଷ୍ଠ ଶ୍ରେଣୀ ଭୂଗୋଳ, ବାଦ୍ ଦିଆଯାଇଥିବା ଚାପ୍ଟର ସିରିଏଲ୍ ନମ୍ବର 2-7। ଷଷ୍ଠ ଶ୍ରେଣୀ ହିନ୍ଦୀ, ବାଦ୍ ଦିଆଯାଇଥିବା ଚାପ୍ଟର ସିରିଏଲ୍ ନମ୍ବର ହେଉଛି 10, 11, 12, 13, 19, 20, 23, and 16। ଷଷ୍ଠ ଶ୍ରେଣୀ ସାଂସ୍କ୍ରିଟ ଏବଂ ଚାପ୍ଟର ସିରିଏଲ୍ ନମ୍ବର ହେଉଛି 11, 12, 15, 17, 23, 19, 24। ଏସବୁକୁ ବାଦ୍ ଦିଆଯାଇପାରେ। ପିଲେମାନେ, ଭିଡ଼ିଓଟିକୁ ଦେଖି ତୁମେ ଜାଣିପାରିଥିବ କେଉଁ କେଉଁ ବିଷୟରୁ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ। ତୁମ ବହିରେ ତାହା ଚିହ୍ନିତ କରିଦିଅ ଏବଂ ପ୍ରସ୍ତୁତ ହୁଅ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଧନ୍ୟବାଦ।